I swear by Almighty God that I will be faithful and bear true allegiance to Her Majesty Queen Elizabeth, her heirs and successors according to law. So help me God. Thank you very much. ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ସ୍ୱାଗତ ମୋ ଆଇଡ଼ିଆ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣ ଥମ୍ବନେଲ୍ ଦେଖି ଭାବୁଥିବେ କି ଜଣେ ହିନ୍ଦୁ ଲୋକ କେମିତି ବ୍ରିଟିଶର ପ୍ରଧାନମନ୍ତ୍ରୀ ହେଲେ। ହଁ ଆଜ୍ଞା, ଆପଣ ହୁଏତ ତାଙ୍କ ନାଁ ଶୁଣିଥିବେ। ତାଙ୍କ ନାଁ ହେଲା ଋଷି ସୁନକ। ଋଷି ସୁନକ ଯିଏକି ଜଣେ ବ୍ରିଟିଶ ନାଗରିକ, କିନ୍ତୁ ସିଏ ଏବେ ବ୍ରିଟିଶର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ। ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ପାଠ ଗ୍ରହଣ କଲେ, ସିଏ ଗୀତା ଭାଗବତକୁ ଧରି ଶପଥ ପାଠ କରିଥିଲେ ଏବଂ ସିଏ ଶପଥ ପାଠ କଲାବେଳେ କହିଥିଲେ, "ମୁଁ ଜଣେ ବ୍ରିଟେନର ନାଗରିକ, ମୋର ଧର୍ମ ହେଉଛି ହିନ୍ଦୁ, ମୋର ଧର୍ମ ଓ ସାଂସ୍କୃତିକ ବିରାସତ ହେଉଛି ଭାରତୀୟ। ମୁଁ ଗର୍ବରେ କହୁଛି କି ମୁଁ ଗୋଟେ ହିନ୍ଦୁ ଅଟେ ଏବଂ ଗୀତା ଭାଗବତ ମୋର ହେଉଛି ପ୍ରେରଣା।" ତ ଆପଣମାନେ ଜାଣିପାରୁଥିବେ ହିନ୍ଦୁ ଧର୍ମ, ହିନ୍ଦୁ ସନାତନ ଧର୍ମ ପ୍ରତି ତାଙ୍କର କେତେ ଆକୃଷ୍ଟ। ବ୍ରିଟିଶ ନାଗରିକ ହୋଇ ମଧ୍ୟ ସନାତନ ଧର୍ମକୁ ସେ ଏତେ ଭଲ ପାଆନ୍ତି ଯେ ଆପଣମାନେ ଏଇଠି ବୁଝିପାରୁଥିବେ। ସେ ସବୁବେଳେ ଗର୍ବରେ କହନ୍ତି କି ମୁଁ ଗୋଟେ ହିନ୍ଦୁ, ମୁଁ ଜଣେ ଭାରତୀୟ ନାଗରିକ ନ ହୋଇ ବି ମୁଁ ଜଣେ ହିନ୍ଦୁ ଧର୍ମ। ସିଏ ବର୍ତ୍ତମାନ ଏବେ ଋଷି ସୁନକ ହେଉଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଯେଉଁ ବ୍ରିଟିଶ ସରକାର ଆମ ଭାରତକୁ 200 ବର୍ଷ ସ୍ୱାଧୀନ କରିଥିଲେ, 200 ବର୍ଷ ଶାସନ କାଳ ଚଳାଇଥିଲେ ଏବଂ ଯେଉଁ ବ୍ରିଟିଶ ମାନେ 200 ବର୍ଷ ଭିତରେ ଆମକୁ କେତେ ଶାସନ, କେତେ କଦର୍ଯ୍ୟରେ ଆମକୁ ଶାସନ କରୁଥିଲେ, ତାହା ତ ଆପଣ ଜାଣିଥିବେ। କିନ୍ତୁ ଆଜି ସେଇ ବ୍ରିଟିଶ ସରକାରରେ ଜଣେ ପ୍ରଧାନମନ୍ତ୍ରୀ କହୁଛି, "ମୁଁ ଜଣେ ହିନ୍ଦୁ, ମୋର ଧର୍ମ ହେଉଛି ହିନ୍ଦୁ ଏବଂ ମୁଁ ହିନ୍ଦୁ ବୋଲି ନିଜକୁ ନିଜ ମନେ ଗର୍ବିତ କରୁଛି।" ତ ଆପଣମାନେ ବୁଝିପାରୁଥିବେ ସେ ହିନ୍ଦୁ ଧର୍ମକୁ, ଯେଉଁ ଆମର ସନାତନ ଧର୍ମକୁ ସେ କେତେ ପ୍ରେମ କରନ୍ତି। ସେ କହୁଛନ୍ତି, "ଗୀତା ଭାଗବତ ହେଉଛି ମୋର ଶକ୍ତି। ଯେତେବେଳେ ମୁଁ ଅସୁବିଧାରେ ପଡ଼େ, କୌଣସି ପ୍ରକାର ବିଚାର କରିବା ପାଇଁ ମୋତେ ମନରେ କିଛି ଆସେ ନାହିଁ, ସେତେବେଳେ ମୁଁ ଗୀତା ଭାଗବତରୁ ମୁଁ ମୋର କାର୍ଯ୍ୟ କରିବାର ରାସ୍ତା ପାଇଯାଏ।" ତେଣୁ ଆପଣମାନେ ଜାଣୁଥିବେ କି ଜଣେ ବ୍ରିଟିଶ ଲୋକ ହେଇକି ସେ ସନାତନ ଧର୍ମ ପାଇଁ ଏତେ ପ୍ରାଣିତ। କିନ୍ତୁ ବଡ଼ ଦୁଃଖର କଥା, ଆଜି ଆମର ହିନ୍ଦୁ ଲୋକମାନେ ବିଭିନ୍ନ ପ୍ରକାର ଲୋଭ ଏବଂ ବିଭିନ୍ନ ପ୍ରକାର ସ୍ୱାର୍ଥପର ପାଇଁ ହିନ୍ଦୁ ଧର୍ମକୁ ତ୍ୟାଗ କରି ଅନ୍ୟ ଧର୍ମର ଗ୍ରହଣ କରୁଛନ୍ତି ଏବଂ ହିନ୍ଦୁ ଧର୍ମକୁ ବଦନାମ କରୁଛନ୍ତି। କିନ୍ତୁ ଧନ୍ୟବାଦ ସେଇ ବିଦେଶୀ ବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଯାକେ ତାଙ୍କ ମନରେ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ବଜାୟ ରଖିଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।